ବିଏମ୍ସି ରେ ବଡ଼ ଦୁର୍ନୀତିର ଗନ୍ଧ, କୋଟି କୋଟି ଟଙ୍କାର ଭାଉଚର ଗାଏବ। ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ତଦନ୍ତ ଭାର ଦେଲେ ଲୋକାୟୁକ୍ତ। ବିଏମ୍ସିର କୋଟି କୋଟି ଟଙ୍କାର ଭାଉଚର ଗାଏବ ମାମଲା, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। ବିଏମ୍ସି ଇଞ୍ଜିନିୟରିଂ ଉପବିଭାଗର ଏକାଧିକ ଫାଇଲ୍ ଗାଏବ ହୋଇଯାଇଥିବା ଘଟଣାରେ ତଦନ୍ତ କରିବ ଇଓଡବ୍ଲ୍ୟୁ। 2012-2019 ଯାଏଁ 5 ବର୍ଷ ଭିତରେ ଆର୍ଥିକ କାରବାର ଏବଂ ଏହାର ରିପୋର୍ଟକୁ ନେଇ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ ବିନାୟକ ରଥ। ଏନେଇ ଲୋକାୟୁକ୍ତଙ୍କ ଲୋକାଲ ଫଣ୍ଡ ଅଡିଟ୍ ଡାଇରେକ୍ଟର ତଦନ୍ତ ପରେ ଜାଣିବାକୁ ପାଇଥିଲେ ଯେ ବିଏମ୍ସି ସିଟି ଇଞ୍ଜିନିୟରିଂ ଦେଇଥିବା ରିପୋର୍ଟରେ ପ୍ରାୟ 400ରୁ ଉର୍ଦ୍ଧ ଭାଉଚର ନାହିଁ, ଯାହାକୁ ନେଇ ସନ୍ଦେହ କରିଥିଲେ ଲୋକାୟୁକ୍ତ। ଏହାକୁ ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚର ଆର୍ଥିକ ଅପରାଧିକ ଶାଖା ଇଓଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ଏହି ପ୍ରସଙ୍ଗରେ ବିଏମ୍ସିକୁ ଦୃଢ଼ ବିରୋଧ କରିବା ସହ ଆଗାମୀ ଦିନରେ ଭାଉଚର ହିସାବ ବିଏମ୍ସି ନ ଦେଇପାରିଲେ ଏହାକୁ ଘୋର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ଜିଲ୍ଲା ସଭାପତି। ଯେତେବେଳେ ସ୍ପେଶାଲ ଅଡିଟ୍ ହେଲା ନାହିଁ, ରିପୋର୍ଟଟା ପଦାକୁ ଆସିଲା ନାହିଁ, ରେକର୍ଡ଼ ପ୍ରଡ୍ୟୁସ୍ ହେଲା ନାହିଁ, ମୁଁ ଆଉ ଗୋଟେ କମ୍ପ୍ଲେନ୍ ଫାଇଲ୍ କଲି ଯେ ଯେଉଁ ଲୋକାୟତ ଯେଉଁ ଅର୍ଡ଼ର ଦେଇଛନ୍ତି ସେଇଟା କ୍ୟାରି ଆଉଟ୍ ହେଲା ନାହିଁ ବୋଲିକରି। ଲୋକାୟତ ଧୈର୍ଯ୍ୟ ସହକାରେ ବାରମ୍ବାର ମ୍ୟୁନିସିପାଲ ଇଞ୍ଜିନିୟରଙ୍କୁ ଡାକିଛନ୍ତି, ଲୋକାଲ ଫଣ୍ଡ ଅଡିଟ୍କୁ ଡାକିଛନ୍ତି ଏବଂ କହିଛନ୍ତି ଯେ ଆମ ଅର୍ଡ଼ରଟାକୁ ତୁମେ କାହିଁ କ୍ୟାରି ଆଉଟ୍ କରୁନ, ଅସୁବିଧା କେଉଁଠି ଅଛି ତା କୁହ। କିନ୍ତୁ ମାନେ ଏଇ ଯେଉଁ ମ୍ୟୁନିସିପାଲ ଇଞ୍ଜିନିୟର୍ସ, ମୁଖ୍ୟତଃ ମ୍ୟୁନିସିପାଲ ଇଞ୍ଜିନିୟର୍ସ, ସେମାନେ ଗୋଟେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାଫଳରେ ଇଏ କେସ୍ଟାକୁ ସେ ମାନେ ତୃତୀୟ ସଂସ୍ଥା ଦ୍ୱାରା ଏକ୍ଜାମିନ କରିବା ପାଇଁ ଅର୍ଡ଼ର କରିଛନ୍ତି। କିଭଳି ଭାବରେ ସେ ଭାଉଚର ମିଳିବ କି ଜାଣିଶୁଣି ଏ ଭାଉଚରକୁ ଲୁଚା ଯାଇଛି ସେ କଥାର ମଧ୍ୟ ତଦନ୍ତ ହେବା ଦରକାର, ଏବଂ ଏଣ୍ଟାର ସିଷ୍ଟମରେ ଯେଉଁ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଅଭିଯୋଗ ପରେ ଏବେ 2012-2019 ମସିହା ଯାଏଁ ବିଏମ୍ସିର ସମସ୍ତ ଇଞ୍ଜିନିୟରଙ୍କୁ ପଚରାଉଚରା କରିବ ଇଓଡବ୍ଲ୍ୟୁ। ତଦନ୍ତ କରି 3 ମାସରେ ରିପୋର୍ଟ ଦେବାକୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 27 ଫେବୃଆରୀରେ ହେବ। ଏହି ପ୍ରସଙ୍ଗରେ ବିଧାୟକ ତଥା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା କହିଛନ୍ତି ଘଟଣାଟି ସତ ହୋଇଥିଲେ ତଦନ୍ତ ପରେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ଯେତିକି ପଇସାର ତାର ସମ୍ପୂର୍ଣ୍ଣ ତଥ୍ୟକୁ ମଧ୍ୟ ଆଧାର କରି ଆମେ ତାକୁ ନିଶ୍ଚିତ ରୂପେ ଅର୍ଥ ବିଭାଗରେ ଆମେ ଯାଇ ତାକୁ ଯାଞ୍ଚ କରିବା ଏବଂ ତାର କ'ଣ ହେଇଛି ପୁଙ୍ଖାନୁପୁଙ୍ଖ ଦେଖିବା ଏବଂ ଅଡିଟ୍ ସେକ୍ସନ୍ ସବୁ ଦେଖିଲେ ସବୁଗୁଡ଼ାକ ତାର ମଧ୍ୟ ତଥ୍ୟ ମିଳିପାରିବ ଏବଂ ପୁରା ସଠିକତାର ସହ ସବୁ ମଧ୍ୟ ଆମେ ପାଇପାରିବା। ଯଦି ସରକାର ନିଜକୁ ମାନେ ଟ୍ରାନ୍ସପାରେଣ୍ଟ ବୋଲି ଦାବି କରୁଛନ୍ତି, ଯଦି ବିଏମ୍ସି ସବୁବେଳେ ଦାବି କରିଆସୁଛି ଯେ ଆମେ ସବୁ ଯେଉଁ ସବୁ ଷ୍ଟେକ୍ ହୋଲ୍ଡରଙ୍କୁ ସାଥିରେ ନେଇ କାମ କରୁ, ଦୁର୍ନୀତି ହୁଏ ନାହିଁ, ତ ଆଟଲିଷ୍ଟ ଲୋକାୟୁକ୍ତ ଯେଉଁ ଫାଇଲ୍ ମାଗୁଛନ୍ତି, ଯେଉଁ ଫାଇଲ୍ ମିଳୁନି ସେ ଫାଇଲ୍ ସମ୍ପର୍କରେ ସେମାନେ ସ୍ପଷ୍ଟୋକ୍ତି ରଖିବା ଦରକାର। ବିଏମ୍ସିର ଭାଉଚର ଗାଏବ ଘଟଣାରେ ତଦନ୍ତରେ ହେବନି ତ ଶିଥିଳତା, ଦୋଷୀଙ୍କୁ ଧରିବା ବଦଳରେ ବଡ଼ ଦୁର୍ନୀତି ଚପାଇ ଦିଆଯିବାକୁ ହେବନି ତ ଷଡ଼ଯନ୍ତ୍ର, ଆଗକୁ ତଦନ୍ତ ପ୍ରକ୍ରିୟା କେଉଁ ଦିଗକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।